କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଲିପୁଣୁ। ପୁଣି ଥରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆଉ ସେତେବେଳେ ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠି ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବାର ଦେଖି ସାମ୍ବାଦିକ ଭୀମସେନ ସେଠି ତାଙ୍କର ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନେଷ୍ଟବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠିଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନେଷ୍ଟବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ମହାକାଳ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅନ୍ୟପଟେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ଦାବି କରିଥିଲେ। ଆଜି ଏଠି କଲେକ୍ଟର ଅଫିସରେ ଭିସି ପରେ ଯେଉଁ ଟିକେ ଗୋଟିଏ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା, ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ବିଷୟରେ ଆପଣମାନେ 5 ଜଣ ବିଧାୟକଙ୍କ ଅବଗତ କରାଇଥିଲେ ଏବଂ ଆପଣମାନେ ଚାହିଁଥିଲେ ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ସେ ପ୍ରଶାସନ ସହିତ କଥାବାର୍ତ୍ତା କରି ଏ ବିଷୟରେ କିଛି ଏହାର ଆଶୁ ସମାଧାନ, ସବୁଦିନିଆ, ଗୋଟେ ଟେମ୍ପୋରାରୀ ନୁହେଁ, ସବୁଦିନିଆ କିଛି ସମାଧାନ କରିବାର ବ୍ୟବସ୍ଥା କରିବେ। ତେଣୁ 5 ଜଣ ଯାକ ବିଧାୟକ କେବଳ ଆପଣଙ୍କ କଥା କହିବା ପାଇଁ ଏକତ୍ରିତ ହୋଇ କଲେକ୍ଟରଙ୍କ ଏଠି ରେସିଡେନ୍ସ ଅଫିସକୁ ଆସିଲେ, କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି ଏ ବିଷୟରେ ଏବଂ ଆଲୋଚନା ଆପଣମାନଙ୍କର କମ୍ପ୍ଲେନ୍ଟାକୁ ସେଠି ଉପସ୍ଥାପନ କରାଗଲା। ଦୁଇଟି ଦାବି ଥିଲା, ଗୋଟିଏ ହେଉଛି ଏସ୍ପିଙ୍କୁ ନିଲମ୍ବିତ କରାଯାଉ, ଆଉ ଯେଉଁ ଲେଡି କନଷ୍ଟେବଳ ମାଡ଼ ମାରିଛନ୍ତି ତାଙ୍କୁ ନିଲମ୍ବନ ସହିତ ଗିରଫ ଦେଉ। ଆପଣଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ଆମେ ସେ ଦାବିଟି ଆମେ କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛୁ, ଆଉ ଆଲୋଚନା କରିକି ନା କରିବୁ। ଆମେ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଲୁ, ତେଣୁ ଆପଣମାନେ ଟିକିଏ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉଚିତ ଉଚିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର। ୱେବ ଚ୍ୟାନେଲର ଏବଂ ୱିକିଲ ପେପରର କାଳପୁରୁଷର କହୁଛି ଗୋଟେ, ଏବଂ ମୁଁ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା ନ୍ୟୁଜ୍ କରିପାରେ ଏବଂ ସବୁଠି ନ୍ୟୁଜ୍ ମୁଁ କରୁଛି। ଏବଂ ବିଜେପିର ଗଣଧାରଣ ଚାଲିଥିବା ସପ୍ତମ ଦିନରେ ବିଜେପିର 6 ଦିନର ନ୍ୟୁଜ୍ କରିସାରିଲା ପରେ ସପ୍ତମ ଦିନକୁ ମୁଁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। 6 ଦିନ ଦେଖୁଛି ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ କେନ୍ଦ୍ରାପଡ଼ାରେ ଯିଏ ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡ଼ିଜ୍ କନେଷ୍ଟବଳ ବି ମାସ୍କ ପିନ୍ଧୁନାହିଁ। ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯେଉଁଠି ମାସ୍କ ଟିକେ ଗଳି ପଡ଼ୁଛି ମାସ୍କ ପିନ୍ଧୁନି, ଏବଂ ପୋଲିସ ପ୍ରଶାସନ ଫାଇନ୍ କାଟୁଛି, କିନ୍ତୁ ସେଥିପାଇଁ ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ। ମୁଁ ସେ ଫଟୋଟାକୁ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ
ମହିଳାଟି ମୋତେ ଦେଖିଦେବି ଏବଂ ବିଜେପିର କାର୍ଯ୍ୟକର୍ତ୍ତା ସଭା ସମ୍ପୂର୍ଣ୍ଣ ହେଲା ଏଠି ଶତାଧିକ ସାମ୍ନାରେ ମୋତେ ହଠାତ୍ ମୋ କଲର ଦୂରେଇକିରି ଚାପୁଡ଼ା ମାରିଲେ ଚାହୁଁଛି ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ। ମହେଶ ପାରିକ କେନ୍ଦ୍ରାପଡ଼ା ସାମ୍ବାଦିକ ସମ ସମ୍ପାଦକ। କ'ଣ ହେଇଛି ଆଜି ଭାବେ ଯେଉଁ ପୋଲିସର ଗୁଣ୍ଡାଗିରି ବିରୁଦ୍ଧରେ ଆଜି କହିବାକୁ ଗଲେ ଅତିଷ୍ଣ ହେଇ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକବର୍ଗ ସେ ଯେଉଁ ବର୍ଗର ହେଉ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମୂହ ନିବେଦନ ବି କରିଛନ୍ତି ଯେଉଁ ପୋଲିସର ବର୍ବରତା ଜଣେ ସାମ୍ବାଦିକକୁ ଆକ୍ରମଣ ଘୋଷଣାକୁ ଦୃଢ଼ ନିନ୍ଦା କରି ତାଙ୍କର ତୁରନ୍ତ ନିଲମ୍ବନ ଦାବି କରି ଗିରଫ ଦାବି କରି ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ କେନ୍ଦ୍ରାପଡ଼ା କହିବାକୁ ଗଲେ ପାଞ୍ଚ ବିଧାୟକ ବି ଉପସ୍ଥିତ ଥିଲେ ଏବଂ ଏହାପରେ ଆମେ ତାଙ୍କୁ ଆମର ଆଲୋକନ ଚଳେଇଛୁ ସାମ୍ବାଦିକ ସମୂହ ତରଫରୁ ଏବଂ ନିଷ୍ପତ୍ତି ନେବା ପାଇଁ ଆମେ ଲକ୍ଷ୍ୟ କରୁଛୁ। ବର୍ତ୍ତମାନ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ବି ଆମେ ଭେଟିବୁ। ଏ ପ୍ରତି ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ ନିଲମ୍ବନ ନ କରାଯାଏ ଗିରଫ ନ କରାଯାଏ ତ ଆମେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ପେନ୍ଡାଉନ୍ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ତା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆମେ ଏବେ ବର୍ତ୍ତମାନ ଯିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ଏ ଘଟଣା ସମାଧାନ ନ ହୁଏ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ପେନ୍ଡାଉନ୍ କରିବୁ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ସହ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍ ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍ ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।